ସଙ୍ଗୀତ ଜଗତର ସରସ୍ୱତୀ ଦୁନିଆକେ ଅଲବିଦା କହିକରି ଚାଲିଗଲେ। କାଲି ଥିଲା ସରସ୍ୱତୀ ପୂଜା, ହେଲେ ଆଜି ସଙ୍ଗୀତର ସରସ୍ୱତୀ ଦୁନିଆକେ ଅଲବିଦା କହିକରି ଚାଲି ଯାଇଛନ୍। 1929 କୋକିଳକଣ୍ଠି ଲତା ମଙ୍ଗେସ୍କରଙ୍କ ଜନ୍ମ ହୋଇଥିଲା, ଆଉ 2022 ଫେବୃଆରୀ 6 ଦିନ ତାଙ୍କ ନିଧନ ହୋଇଗଲା। ସେ ଶୋକର ଛାୟା ଭାରତରେ ଖାଲି ନାହିଁ, ସେ ବିଶ୍ୱ ଦରବାରରେ ଖେଳି ଯାଇଛେ। ମା ସମଲେଇ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଜୁହାର ଜେ ମା ସମଲେଇ।